ଆସନ୍ତା 10 ବର୍ଷ ଭିତରେ 7 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବ ଆଦାନୀ ଗ୍ରୁପ। ବିଭିନ୍ନ ସବୁଜ ପଦକ୍ଷେପ ଏବଂ ନିବେଶ ସମ୍ପର୍କରେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଆଦାନୀ ଗ୍ରୁପ ମୁଖ୍ୟ ଗୌତମ ଆଦାନୀ, ଯାହା ପ୍ରମାଣିତ କରୁଛି ଦେଶରେ ଇନଫ୍ରାଷ୍ଟ୍ରକ୍ଚରର ନେତୃତ୍ୱ ନେବ ଆଦାନୀ ଗ୍ରୁପ। 2025 ସୁଦ୍ଧା ଦେଶର ଏକମାତ୍ର କାର୍ବନ ନ୍ୟୁଟ୍ରାଲ ପୋର୍ଟ ଭାବେ ଜାତୀୟ ବେଞ୍ଚମାର୍କ ସହ 2040 ସୁଦ୍ଧା ନେଟ୍ ଜିରୋ ହେବ ଆଦାନୀ ପୋର୍ଟ ଆଣ୍ଡ ଏକ୍ସାଇଜ୍ ଲିମିଟେଡ୍। ପୋର୍ଟର ସମସ୍ତ କ୍ରେନ୍ ଇଲେକ୍ଟ୍ରିକ୍ କରିବା ସହ ପରିବହନ କରୁଥିବା ଗାଡ଼ିଗୁଡ଼ିକୁ ବ୍ୟାଟେରୀ ଚାଳିତ କରିବାକୁ ନିଷ୍ପତ୍ତି ନେଇଛି ଆଦାନୀ ଗ୍ରୁପ। ସେଥିପାଇଁ ଅତିରିକ୍ତ 1000 ମେଗାୱାଟ୍ କ୍ୟାପ୍ଟିଭ୍ ରିନ୍ୟୁଏବୁଲ୍ ବିଜୁଳି ଉତ୍ପାଦନ ପାଇଁ ପ୍ରୟାସ କରାଯାଉଛି। ସେହିପରି ଆଉ କିଛି ବର୍ଷ ଭିତରେ ଉଭେଇଯିବ ଇଭି ଚାର୍ଜିଂର ଅଡ଼ୁଆ। 2030 ସୁଦ୍ଧା ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ପକ୍ଷରୁ 75,000 ନୂଆ ଇଭି ଚାର୍ଜିଂ ଷ୍ଟେସନ ସ୍ଥାପନ ହେବ। ବଢ଼ୁଥିବା ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକୁ ନଜରରେ ରଖି ଏହି ନିଷ୍ପତ୍ତି ନେଇଛି ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍। ଆଦାନୀ ଗ୍ରୁପ୍ର ଲକ୍ଷ୍ୟ ସିଏନ୍ଜି ଏବଂ ପିଏନ୍ଜି ଗ୍ୟାସ୍ର ବହୁଳ ବ୍ୟବହାର କରିବା। ବର୍ତ୍ତମାନ ସୁଦ୍ଧା 50 ସ୍ଥାନରେ କମ୍ପାନୀ ତା'ର ଚାର୍ଜିଂ ଷ୍ଟେସନଗୁଡ଼ିକ ରୁପ୍ ଟପ୍ ସୋଲାର ପ୍ୟାନେଲ କରିସାରିଛି। ଆଦାନୀ ଗ୍ରୁପ୍ ଡିଜେଲ ଗାଡ଼ି ବ୍ୟବହାର କରି ଡିଜେଲ ପରିବର୍ତ୍ତେ ସିଏନ୍ଜିର ବ୍ୟବହାର କରୁଛି। ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ର ଗ୍ରୀନ୍ମୋସ୍ପିୟର ଅଭିଯାନରେ 2,20,000 ବୃକ୍ଷରୋପଣ କରାଯାଇଛି, ଯାହାଫଳରେ ବାର୍ଷିକ 3,000 ଟନ୍ କାର୍ବନ ପ୍ରଦୂଷଣ କମ୍ ହୋଇପାରୁଛି। ଆଦାନୀ ଗ୍ରୁପ୍ 2028 ସୁଦ୍ଧା ତା'ର ସିମେଣ୍ଟ ଉତ୍ପାଦନରେ 60% ବିଜୁଳି ରିନ୍ୟୁଏବୁଲ୍ ଉତ୍ସରୁ ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛି। ଆଦାନୀ ଗ୍ରୁପ୍ର ଲକ୍ଷ୍ୟ ଭାରତର ପ୍ରଦୂଷଣ ନିୟନ୍ତ୍ରଣ କ୍ଷେତ୍ରରେ ସମାନ୍ତରାଳ ଭାବେ ଯାତ୍ରା କରିବା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।